ସବୁଦିନ ଶାନ୍ତିରେ ଶୋଇଥିବା ରାଜାଙ୍କୁ ସେ ରାତ୍ରି ଶୋଇପାରି ନାହିଁ ଆଜ୍ଞା। କେଉଁ ରାତ୍ରି? ପ୍ରଭୁଙ୍କର ସନ୍ତାନ ରୂପେ ବଞ୍ଚୁଥିବା ଏ ଧାର୍ମିକ ବ୍ୟକ୍ତି ବିରୁଦ୍ଧରେ ବିପଦ ଘେରିଥିବା ସେହି ରାତ୍ରି ରାଜା ଶୋଇପାରି ନାହିଁ ଆଜ୍ଞା। ନିଦ ନ ଆସିବା ବେଳେ ଅନେକ ଅପସନ୍ସ ଅଛି। ନିଦ ନ ଆସିବା ବେଳେ ସାଧାରଣତଃ ରାଜା କଣ କରିବେ କୁହନ୍ତୁ? ଜୁଆ ଖେଳିପାରେ, ନାଟ୍ୟ କରିବା ମହିଳାମାନଙ୍କୁ ଡାକି ସେମାନଙ୍କୁ ନାଟ୍ୟ କରିପାରିଥାନ୍ତେ, ନହେଲେ ଫୁଲରେ ପିଇ ପାରିଥାନ୍ତା। ରାଜା ଚାହିଁଲେ କଣ କରିବେ ନାହିଁ କୁହନ୍ତୁ ଆଜ୍ଞା? ନିଦ ଆସୁନାହିଁ, ଡ୍ୟାନ୍ସର ମାନଙ୍କୁ ଡାକନ୍ତୁ, ମୁଁ ଶୋଇପାରୁନାହିଁ। ସେ କାହାଣୀ କହିବା ଲୋକମାନଙ୍କୁ ଡାକନ୍ତୁ, ମତେ ନିଦ ଆସୁନାହିଁ। ଆହୁରି ମଦ୍ୟ ଆଣନ୍ତୁ, ମତେ ନିଦ ଆସୁନାହିଁ। ଏତେ ବ୍ୟବସ୍ଥା ଗୁଡ଼ିକ ଅଛି, କିନ୍ତୁ ଆଜି ପଚାରୁଛି ପ୍ରିୟ ଭଉଣୀ ଓ ଭାଇମାନେ, ତମେ କଣ କରିବ? ହଁ, ମୁଁ କଣ କରିବି? ଅଛି ପରା, ସେଲଫୋନ ଅଛି। ଯଦି ନିଦ ନ ଆସିଲେ, ଫାର୍ଷ୍ଟ ନିଦ ନ ଆସିଲେ କେଉଁଠି କୁହ ମୋ ସାଥୀ? ତାହା ନଥିଲେ ଆଜି ମନୁଷ୍ୟ ବଞ୍ଚି ପାରୁନାହାନ୍ତି। ତାଠାରେ ହିଁ ନିଦ୍ରା ନ ଆସିବାର କାରଣ ଜାଣ କି? ନିଦ ନ ଆସିଲା ପରି କରେ ତୁମ ପାଖରେ ରହିଥିବାରୁ। ଏ ସେଲଫୋନ ଦ୍ୱାରା ଅନେକ ଲୋକମାନେ 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଶୋଇପାରୁନାହାନ୍ତି। ସତ ନୁହଁ କି? ତୁମ ଜୀବନରେ ତାହା ବାସ୍ତବ ନୁହେଁ କି? ସେଦିନ ସେ ଶୋଇ ନ ପାରିବା ବେଳେ ରାଜା କଣ କଲେ ଜାଣନ୍ତି କି? ରାଜା କଣ କଲେ ଜାଣ କି? ପାଗଳାମି କରି ନାହିଁ। ଆଜି ଆମ ମଧ୍ୟ ଅନେକ ପାଗଳ କାମ କରନ୍ତି, ପାପ କାର୍ଯ୍ୟ କରନ୍ତି, ପାପ ବିଷୟ ଦେଖନ୍ତି, ପାପର କାର୍ଯ୍ୟକଳାପ କରୁଛନ୍ତି। କିନ୍ତୁ ଜଣେ ଦେଶ ଶାସନ କରୁଥିବା ରାଜାଙ୍କୁ ନିଦ ନ ଆସିଲେ ପାପ କାମ କରିନି। କଣ କଲେ ଜାଣ କି? ସମ୍ବାଦ ଜଣେଇବା ସେହି ଗ୍ରନ୍ଥକୁ ସେ ଅଣାଇଲା। ଗୋଟିଏ ଥର ଆମ ଦେଶରେ କଣ ଘଟୁଅଛି ସେହି ସମ୍ବାଦ ପୁସ୍ତକ ନେଇ ଆସ। ଆଣିଲେ, ପଢନ୍ତୁ, ପଢିଲେ। ଭଉଣୀ ଭାଇମାନେ, ନିଦ ଆସୁନାହିଁ କି? ପଢନ୍ତୁ, ଦେଖନ୍ତୁନି, ପଢନ୍ତୁ। କେବେ କି ଛାଡ଼ି ଦେଇଛୁ ଆଜ୍ଞା କଣ ପଢିବା? କଣ କାହିଁକି ଦେଖିବାରେ ହିଁ ଯଥେଷ୍ଟ ହଉଛି। ୟେସ୍, ଦେଖିବା ନିମନ୍ତେ ଅଭ୍ୟାସ ହୋଇଯାଇ ପାଠ ପଢିବା ଛାଡ଼ିଦେଲେ। ଜାଗ୍ରତ। ସ୍ୱର୍ଗରେ ଟିଭି ଅନ୍ କରାଯାଉ ବୋଲି ଲେଖାଯାଇ ନାହିଁ ଆଜ୍ଞା। ସ୍ୱର୍ଗରେ କଣ କଣ କହିବା? ସ୍ୱର୍ଗରେ ପୁସ୍ତକ ଗୁଡ଼ିକ ଖୋଲାଯାଉ। ସ୍ୱର୍ଗରେ ପୁସ୍ତକ ଗୁଡ଼ିକ ଖୋଲାଯାଏ। ସ୍ୱର୍ଗରେ ପୁସ୍ତକ ଦେଖାଯାଏ ଆଜ୍ଞା, ଟିଭି ଗୁଡ଼ିକ ନୁହେଁ। ପ୍ରିୟ ଭଉଣୀ ଓ ଭାଇମାନେ, ଏହି ପୁସ୍ତକ ଖୋଲିବା ବ୍ୟକ୍ତି ହେଲେ, ଏହି ପୁସ୍ତକ ତୁମେ ପଠନ କରିବା ବ୍ୟକ୍ତି ହେଲେ, ଶୁଣନ୍ତୁ, ଏହି ପୁସ୍ତକ ତୁମକୁ ସ୍ୱର୍ଗକୁ ନେଇକି ଯିବ। ଆଜି ଅନେକ ଲୋକମାନେ ଏହି ପୁସ୍ତକକୁ ଅବହେଳା କରନ୍ତି। ଟିଭି ଅନ୍ କରିବା ପ୍ରତ୍ୟେକ ଥର ବାଇବଲ ଖୋଲିବା ଲୋକ କେତେ ଲୋକ ଅଛନ୍ତି? ସେଲଫୋନ ଯେତେ ଥର ଅନ୍ କରୁଅଛ, ଏପରି ବାଇବଲ ଖୋଲିବା ଲୋକ କେତେ ଅଛନ୍ତି? ଆଲୋଚନା କରନ୍ତୁ। ପ୍ରିୟ ଭଉଣୀ ଓ ଭାଇମାନେ, ଆପଣ ଜାଣନ୍ତି କି ମୁଁ ସକାଳେ ଉଠିବା ସଙ୍ଗେ ସେଲଫୋନ ଅନ୍ କଲା ପରେ ମୁଁ ଫାର୍ଷ୍ଟ ଦେଖିଥାଏ ପ୍ରଭୁଙ୍କ ବାକ୍ୟ। The first thing I open my cell phone, ମୁଁ ସେଲ୍ ଫୋନ୍ ଓପନ୍ କଲା ପରେ ଫାର୍ଷ୍ଟ ଥିଙ୍ଗ ମୁଁ କ'ଣ କରିଥାଏ ମାନେ ଏହା ତାହା ନୁହେଁ, ଏ ହ୍ୱାଟ୍ସଆପ୍, ଏ ମେସେଜ, ଏ ଇମେଲ୍ସ ନୁହେଁ। ଫାର୍ଷ୍ଟ ମୁଁ ସେଲ୍ ଫୋନ୍ ଅନ୍ କଲେ ଫାର୍ଷ୍ଟ ଦେଖିବାକୁ ହେବ, ଶୁଣିବାକୁ ହେବ, କରିବାକୁ ହେବ, ପ୍ରଭୁଙ୍କର ବାକ୍ୟକୁ ମୁଁ ଖୋଲେ, ସେହି ବାକ୍ୟରେ ଥିବା ସାରାଂଶ ଓ ଧ୍ୟାନ କରେ। କେଉଁଥିପାଇଁ ତୁମେ ସେଲ୍ ଫୋନ୍ ସକାଳେ ଉଠି ଦେଖୁଅଛ? ସକାଳୁ ଉଠିବା ସାଙ୍ଗେ ତୁମ ସେଲ୍ ଫୋନ୍ ତମେ କେଉଁଥିପାଇଁ ଖୋଲିବା ଦରକାର ଜାଣ କି? ସେଥିପାଇଁ ପ୍ରତ୍ୟେକ ସକାଳୁ ପ୍ରଭୁଙ୍କ ସହିତ ତୁମ ହୃଦୟ ଷ୍ଟାର୍ଟ କର, ପ୍ରଭୁଙ୍କ ସହିତ ତୁମ ଦିନକୁ ଷ୍ଟାର୍ଟ କର ବୋଲି ସେଥିପାଇଁ ପ୍ରତ୍ୟେକ ଦିନ ଡେଇଲି ଡିଭୋସନ ମୁଁ ପଠାଉଥାଏ।